ଗଣପର୍ବ ରଜ। ବସୁମତୀଙ୍କ ପର୍ବ ହେଉଛି ରଜ। କୁଆଁରୀ ଝିଅର ପର୍ବ ରଜ। ପହିଲି ରଜ ପୂର୍ବ ଦିନ ପାଳନ ହୁଏ ସଜବାଜ। ଆଜି ସଜବାଜରେ ପ୍ରତ୍ୟେକ ଓଡ଼ିଆ ଘରେ ଝିଅମାନେ ନିଜକୁ ସୁନ୍ଦର ଭାବେ ସଜେଇଥାନ୍ତି। ବିଗତ ଲକଡାଉନ୍ ଆଉ ସଟ୍ଡାଉନ୍ରେ ଫିକା ପଡ଼ିଥିବା ରଜରେ ଏଥର କିନ୍ତୁ ଦେଖିବାକୁ ମିଳୁଛି ବେଶ ଖୁସି ଆଉ ଉତ୍ସବର ମାହୋଲ। ଦେଖନ୍ତୁ ଏହି ଚିତ୍ରକୁ। ପରିବାର ଭିତରେ ସମସ୍ତେ ଏକାଠି ବସି ସଜବାଜ ହେଉଛନ୍ତି। କିଏ ମେହେନ୍ଦି ଲଗାଉଛି ତ ଆଉ କିଏ ନେଲ୍ ପଲିସ୍। ପାଖରେ ରହିଛି ନାନା ପ୍ରକାର ପ୍ରସାଧନ ସାମଗ୍ରୀ। ଅନ୍ୟପଟେ ରଜରେ ଝିଅମାନଙ୍କୁ କୌଣସି କାମ କରିବାକୁ ବାରଣ ଥିବାରୁ ତାଙ୍କର ଖୁସିବାସି ପାଇଁ ମାଆମାନେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟପେୟ ପ୍ରସ୍ତୁତିରେ ବ୍ୟସ୍ତ ରହିଛନ୍ତି। ବଢ଼ିଆ ଖୁସି ଲାଗୁଛି। ଏତେ କୋରୋନା ଘରିଆ ହଉଥିଲା, ଆମେ ଟିକେ ବି ଘରୁ ବାହାରି ପାରିନଥିଲୁ। ଭଉଣୀ ଘରିଆ ସାଙ୍ଗମାନେ କେହି ବି ଆସିପାରୁନଥିଲେ। ଏବେ କିନ୍ତୁ ସମସ୍ତେ ଆସୁଛନ୍ତି, ମେହେନ୍ଦି ଘରିଆ ଲଗାଉଛନ୍ତି ସମସ୍ତଙ୍କୁ, ଆଉ ମେକଅପ୍ କରିଛନ୍ତି ମେହେନ୍ଦି, ଆଉ ଚୁଡ଼ି, କାନର, କୁମକୁମ ସବୁକିଛି ଲଗାଉଛୁ, ଆଉ ଆମକୁ ବହୁତ ଖୁସି ଲାଗୁ। ଏବେ କିନ୍ତୁ ସବୁ ମେହେନ୍ଦି ଇଏ ଲଗାଲଗି କରୁଛନ୍ତି। ଆମର ଜଷ୍ଟ ଅଳତା ଫଳତା ଲଗାଉଥିଲୁ, ଆଉ ସାହିରେ ବୁଲି ପିଠାପଣା ଖାଉଥିଲୁ। ଏବେ ତ ସବୁ ସେଇ ବି ଅଛି, କିନ୍ତୁ ମେହେନ୍ଦି ଫେହେନ୍ଦି ଇଏ ବେଶୀ ସାଙ୍ଗ ଏବେ ଗ୍ୟାଦରିଂ ହେଉଛନ୍ତି, ସବୁ ସାଙ୍ଗ ଏକାଠି ହେଉଛନ୍ତି। ଆଉ 2 ବର୍ଷର କୋଭିଡ ମହାମାରୀ ପରେ ଚଳିତ ବର୍ଷ ବେଶ ଆଡମ୍ବରେ ପାଳନ କରାଯିବ ରଜ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ସ୍ଥାନରେ ରଜ ଦୋଳି ସହ ପିଠାପଣା ଓ ପାନର ମଜା ଏବଂ ଗାଁର ମାହୋଲ ଦେବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ରାତି ପାହିଲେ ପହିଲି ରଜ, କିଏ କେଉଁ ଡ୍ରେସ୍ ପିନ୍ଧିବ, ଘରେ କେଉଁ ପିଠା ହେବ, ତା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ତା ସହିତ ଯେଉଁ 2 ବର୍ଷ ଧରି କୋଭିଡ ପାଇଁ ନିରାଡମ୍ବର ଭାବେ ରଜ ପର୍ବ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ରାଜଧାନୀରେ ବେଶ ଧୁମଧାମରେ ପାଳନ ହେବ ରଜ। ରଜ ସଜବାଜ, ଦୋଳି, ପୋଡ଼ପିଠା ସହ ପାନ ଏହି ଗଣପର୍ବର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଅନ୍ୟ ଦିନମାନଙ୍କରେ ପାନ ନହେଲେ ନାହିଁ, କିନ୍ତୁ ରଜରେ ଝିଅମାନେ ପାନ ଖାଇବା ଥୟ। ସେଇଥିପାଇଁ ତ ପ୍ରତିବର୍ଷ ରଜ ଆସିଲେ ଜମି ଉଠେ ପାନ ବଜାର। ରଜ ପୂର୍ବରୁ ଛକ ଛକରେ ଲାଗେ ଭେରାଇଟି ପାନ ଦୋକାନ। କି ବନାରସୀ ମସଲା ପାନ ବିକ୍ରି କରେ ତ ଆଉ କିଏ କଲିକତାର ସ୍ପେଶାଲ ମସଲା ପାନ ତିଆରି କରେ। ଗୁଆ, ଅଳିଚ, ଗୁଜୁରାତି, ଭଜା ଧନିଆ, ନଡ଼ିଆ ଖଣ୍ଡ, ଚେରି, ଲବଙ୍ଗ, କବାବ ଚିନି, ଚୁଆ, ପାନ ମୁହୁରି, ସୁବାସିତ ଜାଫ୍ରାନ କେଶର, ଖଇର ପରି 10ରୁ 12 ପ୍ରକାର ମସଲା ଦେଇ ପ୍ରସ୍ତୁତ ହୁଏ ରଜ ପାନ। ରଜ ହେଉଛି ପାନ ବିନା ରଜ ହେଉଛି ଅଧୁରା। ତ ଆମର ପାନ ଷ୍ଟାର୍ଟିଂ ହେଉଛି 25 ଟଙ୍କା ଷ୍ଟାର୍ଟିଂ ହେଉଛି, 1111 ଟଙ୍କା ପାନ ରହୁଛି। ଏମିତି ପ୍ରାଇସ୍ ଲିଷ୍ଟ ଅଛି, ପ୍ରାଇସ୍ ଲିଷ୍ଟ ଲୋକ ଦେଖି ଆସିବେ। ବନାରସୀ ମିଠା ପାନ, ଲଡ଼ୁ ମିଠା ପାନ, ଆୟୁର୍ବେଦିକ ପାନ, ଡାଏଟ୍ ପାନ, ସବୁ ଭେରାଇଟି ବହୁତ ଭେରାଇଟି ପାନ ଅଛି। ଫ୍ଲେଭର ପାନ ବି ଅଛି, ଆମର ଡାର୍କ ଚକୋଲେଟ୍, ହ୍ୱାଇଟ୍ ଚକୋଲେଟ୍, ଷ୍ଟ୍ରବେରୀ, ମ୍ୟାଙ୍ଗୋ, ଅରେଞ୍ଜ, ପାଇନାପଲ୍, ଏସବୁ ଅଛି ଫ୍ଲେଭର ପାନ। ଛୋଟ ପିଲାଙ୍କ ପାଇଁ ଚକୋସ୍ ପାନ ଅଛି, କିଟକାଟ୍ ପାନ ଅଛି, ଆଉ ଛୋଟ ପିଲାଙ୍କ ପାଇଁ ସବୁ ଲୋକଙ୍କ ପାଇଁ ପାନ ରଖାଯାଇଛି ଆମର। ଏ ହେଉଛି କଟକ ମା ମଙ୍ଗଳା ବସ୍ତିର ଚିତ୍ର, ଯେଉଁ ବସ୍ତିରୁ ପିଲାମାନଙ୍କ ସହିତ ମିଶି ରଜ ପାଳିଛନ୍ତି ଫାଉଣ୍ଡେସନର ସଦସ୍ୟମାନେ। ନିଜ ରଜ ଖର୍ଚ୍ଚକୁ କାଟ କରି ସବୁ ପିଲାଙ୍କ ପାଇଁ ଆଣିଛନ୍ତି ନୂଆ ଡ୍ରେସ୍। ଆଜି ସଜବାଜରେ ସବୁ ବସ୍ତି ଝିଅଙ୍କୁ ଅଳତା, ମେହେନ୍ଦି, କୁଙ୍କୁମ ଲଗାଇ ସଜେଇ ଦେଇଛନ୍ତି ନୋ ଟିୟର୍ସ ଫାଉଣ୍ଡେସନର ସଦସ୍ୟ। ଯେ ଏ କରୋନା ସମୟରେ ତାଙ୍କ ମା ବାପାଙ୍କର କିଏ ଏଠି ରିକ୍ସାବାଲା, କିଏ ଦିନ ମଜୁରିଆ, ତାଙ୍କର ଯେହେତୁ ତାଙ୍କ ପାଖରେ କିଣିବାକୁ ଡ୍ରେସ୍ ନାହିଁ, ଆମେ ଏକ ଅଭିନବ ପ୍ରୟାସ କରିଥିଲୁ ଯେ ବସ୍ତିମାନଙ୍କରେ ଯାଇକି ଟିକିଏ ଖୁସି ବାଣ୍ଟିବା, ତାଙ୍କୁ ପୋଡ଼ ପିଠା ଦେବା, ନୂଆ ଡ୍ରେସ୍ ସହିତ ତାଙ୍କୁ ମେହେନ୍ଦି ଅଳତା ଲଗାଇ ଆମେ ଟିକିଏ ସେ ଖୁସିରେ ସାମିଲ ହେବୁ। ଓଡ଼ିଶାରେ 12 ମାସରେ 13 ପର୍ବ, ମାତ୍ର ସବୁ ପର୍ବ ମଧ୍ୟରୁ ରଜ ପର୍ବ ଟିକିଏ ନିଆରା ଆଉ ଟିକିଏ ଭିନ୍ନ। ମାଟି ଓ ମୌସୁମୀର ମିଳନ ପର୍ବ ରଜ ପର୍ବ। ଆଜି ରଜର ସଜବାଜ ଥିବାବେଳେ ଆସନ୍ତାକାଲି ପହିଲି ରଜ। କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।